ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ହେଉଛି ସନ୍ଡେ, ଆଉ ଦେଖନ୍ତୁ ମୁଁ ପୂଜାପୂଜି ସବୁ ସାରିଯାଇଛି। କେତେ ସାରା ମନ୍ଦାର ଫୁଲ ଫୁଟୁଛି ଆମ ବାଇରେ ଏବେ ଖରାଦିନ ସକାଶେ। ଆମର ଭଳିଆ ନୁହଁ, ସମସ୍ତଙ୍କର ଫୁଟୁଥିବ ମନ୍ଦାର ଫୁଲ ଏଇ ଖରାଦିନେ। ବହୁତ ସାରା ଫୁଟେ ଚୈତ୍ର ମାସରେ, ତ ବହୁତ ମାନେ ଚୈତ୍ର ମାସରେ ମଙ୍ଗଳାଙ୍କ ଓଷାରେ ବି ବହୁତ ସାରା ଫୁଲ ହୁଏ ମୁଁ ଦେଖିଛି। ତ ବହୁତ ମୋତେ ଯେତେବେଳେ ଅଧିକା ଫୁଲ ଫୁଟିବ ନା ମୋତେ ବହୁତ ଶାନ୍ତି ଲାଗେ। ଦେଖନ୍ତୁ ସବୁ ଦେଇଦେଇଛି ଫୁଲ, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଯାଉଛି ଏବେ ଟିକେ ଖାଇଦେବି, ଭୋକ ପୁରା ଜୋରସୋର କଲାଣି। ଠାକୁରଙ୍କର ଭୋଗ ଟିକେ ଖାଇବା। କ'ଣ କହିଲା ଫ୍ରେଣ୍ଡସ୍? ଦେଖନ୍ତୁ ଆସିକି ଟାଇମ 1:30 ବାଜିବ, କିନ୍ତୁ ଆମର ଆଜି କିଛି ରୋଷେଇ ବସେଇ ହେଇନି। ଆଉ ଯାଉଛି କରିବି, ଭାତଟା ବସେଇଦେବି ଆଜି ଗ୍ୟାସ୍ରେ ବସେଇବି ଭାତ। ଦେଖନ୍ତୁ ଏଠି କେତେ ସାରା ପଖାଳ ଅଛି, ବହୁତ ପଖାଳ ଅଛି। ଆମକୁ ଯେତେ ପଖାଳ ଅଛି ଆମକୁ ସମସ୍ତଙ୍କୁ ହେଇଯିବ, ତ ବାପାଙ୍କ ପାଇଁ ଅଳ୍ପ ଯୋଡ଼େ ଭାତ ବସିବ, ତ ମୁଁ ବସେଇନି ଯାଉଛି ବସେଇବି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବି, ନିହାତି ସେୟାର କରିବି। ଆଉ ସେ କଥାଟା ମୋତେ ବହୁତ ଖରାପ ଲାଗିଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ସେଇଟା କ'ଣ। ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ, ଦେଖନ୍ତୁ ସାଇ ଶୋଇଛି, ସାଇ ଟିକେ ହାଇ କୁହ। ସାଇ ସବୁବେଳେ ଫଟୋଟା ଘାଣ୍ଟୁଛି, ମୁଁ ଯେତେ ସଜାଡ଼ୁଛି ସେ ସେତେ ଘାଣ୍ଟୁଛି। ବାବୁନୁ ଏଠିକି ଆସ। ଆଉ ଆଜି ମୋ ମନଟି ଟିକେ ସତରେ ବହୁତ ଦୁଃଖ, ଆଉ ଦିନରେ ସେମିତି କିଛି ନଥିଲା, ଖାଲି ପଖାଳ ଖାଇଲୁ ଆମେ, ଆଉ ଟିକେ ଛୁଇଁ ଭଜା ହେଇଥିଲା। ଆଉ କ'ଣ ଆଉ ଭିଡ଼ିଓ କରିବାକୁ କିଛି ଇଚ୍ଛା ହିଁ ହେଲାନି ଆଜି, ଆଉ ଭିଡ଼ିଓ କିଛି କରିନି। ମୋ ସାଇ ମୋ ପାଖରେ ଅଛି, ମୋ ଗୋଡ଼ୁଲୋ। ଆକ୍ଚୁଲି ମାନେ ଆଜି ମନଟା ଭାଉ ଦୁଃଖ ହେଲା, କାରଣ ସାଇ ଆଜି ବାଡ଼େଇଲି ଗୋଟେ, ଆଉ ତା ପିଠିରେ ନା ପୁରା 5 ଆଙ୍ଗୁଠି ବସିଗଲା। ମାନେ ଯେହେତୁ ଗାଧୋଉଥିଲା ଗୋଟେ ବାଡ଼େଇଦେଲି, ତା ପିଠି 5 ଆଙ୍ଗୁଠି ବସିଗଲା। କାଇଁ ବାଡ଼େଇଲି ସେ କହିବ, କାଇଁ ବାଡ଼େଇଲି, କାଇଁ ବାଡ଼େଇଲି ତତେ, କ'ଣ କାଇଁ ବାଡ଼େଇଲି, କାଇଁ ବାଡ଼େଇଲି କହୁନୁ, କ'ଣ କଲୁ ତୁ, ତୁ କ'ଣ କଲୁ ବାଡ଼େଇଲି ତତେ, କ'ଣ କଲୁ କହିଲୁ, କ'ଣ କଲୁ, ହଁ ସେଇଠି ବାଡ଼େଇଲି, କ'ଣ କଲୁ କହୁ, ମନ ରଖିଥିଲା ବଜେଇଥିଲା। ନାଇଁ ତୁ କ'ଣ କଲୁ କହୁନୁ, ମୁଁ ତତେ ରହ ତୋର ଏଇଠିକି ଯେଉଁ ବାଡ଼େଇଲି, ଏଇ ପିଠିକି ବାଡ଼େଇଲି, ତୁ କ'ଣ କଲୁ, କ'ଣ କଲୁ, ତେଲ ଢାଳିଦେଲୁ ଟି, ହଁ ସୋରିଷ ତେଲ ଢାଳିଦେଲୁ ଟି, ସେ କଥା କହ, ହଁ ଢାଳି ଦେଇଛି, କହ କହ, ଆଉ ବାଡ଼େଇଲେ ମୁଁ ବୋଉ ହେବିନି, ଜମା ବୋଉ ହେବିନି, ଯା ମୋ ବୋଉ ହେବିନି, ସୋରିଷ ତେଲ ଢାଳିଛୁ ଟି, ହଁ କେଉଁଠି ଢାଳିଲୁ, କେଉଁଠି ଢାଳିଲୁ, କାଇଁ ଢାଳିଲୁ, ବାଡ଼େଇବ ପୁଣି ଗେଲା କରିବ। ଆଉ ମୋ ମନଟା ହାତ ତା ସେଇଥିପାଇଁ ତା ଭିତରୁ ବାଡ଼େଇଲି ବୋଲେ ମୋ ମନଟା ଭାରି ଦୁଃଖ ହେଲା। ଦେଖୁଛନ୍ତି ତ, ଦେଖୁଛନ୍ତି ତ, ଆଉ କ'ଣ ଦରକାର ମୋର, ଆଉ ମୋର କିଛି ଦରକାର ନାହିଁ। ଦେଖନ୍ତୁ ବାଡ଼େଇ ଦେଲା ବୋଲିକା, ରାଗିକି ବାଡ଼େଇଲା ବୋଲିକା, ମାନେ ଆଉଁସି ଦେଉଛି, ଦେଖନ୍ତୁ ଦେଖନ୍ତୁ, ଏଇ ଏମିତି ତ ହୃଦୟଟେ ଅଛି, ଆଉ କ'ଣ ଦରକାର, ଆଠୁ କିଛି ମାନେ ଆଠୁ ଆଉ କିଛି ଅଧିକା ଦରକାର ନାହିଁ ମୋର, ଭାବୁନୁ ଭାବୁନୁ। ଆଉ ସେଇଥିପାଇଁ ଦିନ ସାରା ମୋ ମନଟା ଦୁଃଖ ହେଇଥିଲା, ଖାଇବୁ ମାଗୁଛି, ଖାଇବୁ ଆଉ ଖୋଇଦେବି ଯାଉଛି ର, ହଁ କହୁଛି ଚୁଡ଼ା ମୁଣ୍ଡ ଦେ। ଆଉ ସେଇଥିପାଇଁ ଦିନ ସାରା ମନଟା ଦୁଃଖ ହେଇଥିଲା। ଆଉ ଗୋଟେ ହଁ ହଉ ନା ମୋ କହିଲି ଯା, ହଁ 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 ହଁ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ପାଠ ପଢ଼ିବାକୁ ଯିବୁ, କାଲି ଯିବୁ ନା, ଆଜି ବା ଛୁଟି ଥିଲା, ଆଜି ସ୍କୁଲ ଛୁଟି ଥିଲା, ଆଉ କାଲି ମୁଁ ଯିବି, ଆଜି ଆରେ ଆଜି ଛୁଟି ନଥିଲା, କାଲି ବା ସକାଳୁ ହେଇଥିଲା ଆମେ ଜାଣିନଥିଲୁ, ହଁ ଯା ଜାଣେ ତାକୁ ଚାହୁଁଛି। ଆଉ ଗୋଟେ କମେଣ୍ଟର ହଁ ପୁରା ମାନେ କ'ଣ କହିଲେ, ମାନେ ଗୋଟେ ଘମାଘୋଟ ଜବାବ ଦିଆ ହେବ, ଦେବି ଦିଆ ହେବ, କ'ଣ ଦେବି, ଟାଇମ ହଁ ଟାଇମ 7 ବାଜିଲାଣି, ଆଉ କ'ଣ କାଲି ଯିବୁ ସ୍କୁଲ, ହଁ ଯା। ଆଉ ଆଉ ଗୋଟେ କମେଣ୍ଟର ବହୁତ ବଢ଼ିଆ ଜବାବଟେ ଦେବି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ, ଏଟା ସମସ୍ତଙ୍କ ପାଇଁ ଫାଇଦାମନ୍ଦ ହେବ। ଆଉ ନିଶ୍ଚୟ ଦେଖିବେ, ବିନା ସ୍କିପ୍ରେ ଦେଖିବେ, ତାହେଲେ ଆପଣ ଅଠୁ ଲ ଯାଇକି ବୁଝିପାରିବେ କ'ଣ। ଓ ହଁ ପିଲାଟା ଶୋଇବ ବୋଲିକା ଏ ଜାଗାରୁ ଏ ପୁରା ସବୁ ଖାଲି କରିଦେଲା, ସବୁ ନେଇ ସେ ଘରେ ପୁରେଇ ଦେଇଛି, ଏ ଚେୟାର ସାଇକେଲ ସବୁ ନେଇ ଘରେ ପୁରେଇ ଦେଇଛି। ଆମର ତ ଏଇ 2 ବମ୍ପାତ୍ର ଘର, ଆଉ କେଉଁଠି ନାହିଁ, ବାରଣ୍ଡାରେ ସବୁ ଥୁଆ ହୁଏ, ସେ ଦେଖନ୍ତୁ ସବୁ ପୁରେଇ ଦେଇଛି। ରେଜା ଖାଇବ ବୋଲି ଆଣିବ, ହଁ ସବୁ ପକେଇ ଦେଇକି ଶୋଇବ ବୋଲି ଦେଖନ୍ତୁ ତକିଆ ପକେଇଦେଲା।
ସେଠୁ ଆଲା ଦିନ ଖାଇବେ ସାର୍ ଶୋଇବେ କ'ଣ ବସେ। ଦେଖନ୍ତୁ ଫ୍ରେଣ୍ଡସ୍, କରୁଛି ମୁଁ ଏଇଠି ଦହିବରା ପକେଇଛି, ଛାଣୁଛି, ମାନେ ଫାଷ୍ଟ ଛାଣୁଛି। ଆଉ ଯେଉଁ ଭଳିଆ ଗରମ ହେଉଛି ଆକ୍ଚୁଆଲି, ମାନେ କିଛି ବି କରିବାକୁ ଇଚ୍ଛା ହେଉନି, ପ୍ରବଳ ଗରମ ଲାଗୁଛି। ଆଉ ଦେଖନ୍ତୁ ଆମର ଘରେ ଝରକା ଫରକା କିଛି ନାହିଁ, ଛୋଟ ଘରଟା, ସେପଟକୁ ଏତେ ନାହିଁ ବି ଜାଗା ଫାଙ୍କା, ଏତିକି ଟିକେ ଏତେ ସେ କେତେ ଫୁଟ ଫୁଟ ମୁଁ ଜାଣିନି, କହିପାରିବିନି, ଅଳ୍ପ ଜାଗା ଟିକେ ଅଛି, ଏତିକି ଖଣ୍ଡେ ଅଳ୍ପ ଟିକେ ଅଛି, ତ ମାନେ ଗୋଟେ ମଣିଷ ଆସିଲା ଭଳିଆ ଜାଗାଟା ଅଛି, କିନ୍ତୁ ମାନେ ସେ ଜାଗାଟା ନା ମାନେ ଏମିତି ସମାନରେ ନାହିଁ, ଏମିତି ଟିକେ ମାନେ ଇଆଡ଼ୁ ଚଉଡ଼ା ସିଆଡ଼ୁ ଅଞ୍ଚଉଡ଼ା ହେଇଯାଇଛି, ଜଣେ ପଶିଲେ ଆଉ ସିଆଡ଼େ ବାହାରି ପାରିବନି ମଣିଷଟେ, ତ ସେପଟେ ଏପଟେ ଆମର ସେ ଝରକା ପରେ ରଖିନାହାନ୍ତି। ଆଉ ଏ ଗରମରେ ଏ ରୋଷେଇ ଘରେ ବିଲକୁଲ ବି ପଶିବନି, ପ୍ରବଳ ଗରମ ଲାଗୁଛି, କେତିକି ସମୟ ହେଇଛି ମୁଁ ଝାଡ଼ାରେ ପଡ଼ିଗଲିଣି। ଆଉ ଏଇ ଦହିବରା ଅଳ୍ପ ଅଳପ କରିଛି, ଦେଖନ୍ତୁ ଏତିକି କରିଛି, ତା ସେକୁ ଛାଣି ଦେଇକିନା ପାଣିରେ ପକେଇ ଦେଇ ପଳେଇବି, ପଛେ ତାକୁ ମାନେ କରିବା ମାନେ ପଘାରିକିନା ଛୁଙ୍କ ଲଗେଇବି, ଆଉ ପକେଇ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି ହେଇଛି, ଦେଖନ୍ତୁ ଦହିବରା ହେଇଛି, ଆମ ଦହିବରା, କିନ୍ତୁ ଦେଖନ୍ତୁ ମୁଁ ଦହିବରା ସିନା ହେଇଛି କିନ୍ତୁ ମୋର ଇଚ୍ଛା ନାହିଁ ଖାଇବା ପାଇଁ, ଆଉ ଇଚ୍ଛା ନାହିଁ କ'ଣ, କ୍ଷୀର ଥୁଆ ହେଇଛି ଆଜି, କ୍ଷୀର ଖାଇଲେନି ଥୁଆ ହେଇଛି କ୍ଷୀର, ମୁଁ ଆଜି ଟିକେ କ୍ଷୀର ମୁଢ଼ି ଖାଇବି ଭାବୁଛି, କାରଣ କାଲି ସୋମବାର ମୁଢ଼ି ଫୁଡ଼ି ଖିଆବନି। ଆଉ ସେ ଡବାଟା କ'ଣ ହେଇଛି, ସାଇ ତାପରେ ଚଢ଼ିକିନା ତା ପେଟ କତୁରୁ ଫଟେଇ ଦେଇଛି, ମାନେ ମେଞ୍ଚେ ମୁଢ଼ି ହେଉଛି ପୁରା ସିପିଯିବ, ତ ମୁଁ ଭାବିଲି ନାହିଁ ଟିକେ କ୍ଷୀର ମୁଢ଼ି ଖାଇଦେବା, କାରଣ ଡବାଟା ଫଟେଇ ଦେଇଛି ସାଇ, ଆଉ କେତେଗୁଡ଼ା ମୁଢ଼ି ଅଛି ନଷ୍ଟ ବି ହେଇଯିବ ଆଉ ନ ଖାଇଲେ, ତ ମୁଁ ଭାବିଲି ନାହିଁ ମୁଢ଼ିଟା ଖାଇଦେବା ଟିକେ, ଆଉ କେଉଁଠୁ ଗୋଟେ ଫଟେଇ ଦେଇଛି, ଏଇଠୁ ଫଟେଇ ଦେଇଛି ଡବାଟା, ଏଇଠୁ ଏଇଠୁ ଫଟେଇ ଦେଇଛି, ତାକୁ ଚଢ଼ି ତାକୁ ଏମିତି ପକେଇକି ନା ତାପରେ ଚଢ଼ୁଛି, ସେ ଫାଟିଯାଇଛି। ଆଉ ମୁଁ ଭାବୁଛି ନାହିଁ ଟିକେ କ୍ଷୀର ମୁଢ଼ି ଖାଇଦେବି, ଆଉ କ୍ଷୀର ମୁଢ଼ି ଟିକେ ଖାଇଦେବି, ଦହିବରା ଥାଉ, ଦହିବରା କାଲି ବି ଖାଇହେବନି, କାରଣ ମୁଁ ପିଆଜ ରସୁଣ ତେଲରେ ଛାଣିଥିଲି, ସେମାନେ ତାଙ୍କର ଖାଇବେ କିଛି ନାହିଁ, କାଲି ମୋର ଯେହେତୁ ସୋମବାର, ଆଉ ମୁଁ ଯାଉଛି କ୍ଷୀର ମୁଢ଼ି ଖାଇଦେବି। ଦେଖନ୍ତୁ ଜଣେ ଶିରିଣୀ ଦେଇଥିଲେ ଆମ ଘରେ, ସେ ଖୁଡ଼ି ଘର ହେବେ, ମୁଁ ଶିରିଣୀ ସବୁ ଖାଇଦେଇଛି, ନଡ଼ୁକୁ ଧୋଇଦେଇଛି, କାରଣ ନଡ଼ୁ ମୋତେ ଖାଇବାକୁ ଲାଗେନି। ଶିରିଣୀ ଆକ୍ଚୁଆଲି ମାନେ ପ୍ରଭୁ ସେ ସତ୍ୟନାରାୟଣ ଗୋସାଇଁ, ପ୍ରଭୁଙ୍କୁ ମୋର ନମସ୍କାର, ସେ ମାନେ ସତ୍ୟନାରାୟଣ ଠାକୁରଙ୍କର ଭୋଗ ଯିଏ ବି ଦିଅନ୍ତୁ ନା କାହିଁକି ମୁଁ ଖାଇଦିଏ, ମୋତେ ବହୁତ ଭଲ ଲାଗେ ସେ ଠାକୁରଙ୍କର ଭୋଗ ଶିରିଣୀଟା, ମୁଁ ଭଲ ଲାଗେ, ଯିଏ ଆମ ନ ଦିଅନ୍ତି ମୁଁ ମାଗିକି ତାଙ୍କୁ ଖାଇଦିଏ, ମାନେ ଯାହାର ହେଇଥିବ ଆଖପାଖରେ ଜାଣିବେ କି ମାନେ ତା'ର ମନେଥିବ କି ନାହିଁ, ମୁଁ ଆଗରୁ କହିଦିଏ ମୋତେ ଦେବ ତୁମେ ଶିରିଣୀ, ମୋ ଶିରିଣୀଟା ମାଗିକି ଖାଇ ମୋତେ ବହୁତ ଭଲ ଲାଗେ, ମୁଁ ଆଜି କ୍ଷୀର ମୁଢ଼ି ଖାଇଦେବି, ତା'ପରେ ମୋ ସହିତ ଥାଏ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଯେମିତିକି ଦେଖୁଛନ୍ତି ଥମ୍ବନେଲ୍ରେ, ମାନେ ମୁଁ କାନ୍ଦୁଛି, ଆକ୍ଚୁଆଲି ମୋ ମନଟା ସତରେ ବହୁତ ଦୁଃଖ ଥିଲା, ଆଉ ସତରେ ମୁଁ ବହୁତ କାନ୍ଦୁଥିଲି, ଆଉ କିନ୍ତୁ ତା'ର କାରଣଟା କିଛି ଅଲଗା, କାରଣଟା ହେଲା ଯେ ସାଇକି ମୁଁ ଆଜି ଗୋଟେ ବାଡ଼େଇଥିଲି, ତ ସେଥିପାଇଁ ନିଜ ଉପରେ ମୁଁ ମାନେ ବହୁତ ମାନେ ଆସିଲା ରାଗ, ସାଇ ବି ସେମିତି କାମ କରିଥିଲା, ତେଲଗୁଡ଼ା ସବୁଠାରୁ ଦେଇଛି, ନିଜେ ପୁରା ତେଲରେ ଗାଧୋଇ ପଡ଼ିଥିଲା, ସିମାଇବାଟା ଖାଇବି, ଆଉ ତ ସେଥିପାଇଁ ମୁଁ ବହୁତ କାନ୍ଦୁଥିଲି। ଆଉ ଗୋଟେ ହଁ, ମାନେ ତାକୁ ମାରେନି କେବେ, ବହୁତ ଦୁଷ୍ଟ ଲାଗୁ ଟିକେ ମାନେ ରାଗ ଉଠିଲା ପରେ ଆଜି ବାଡ଼େଇ ଦେଇଛି, ତ ସେଥିପାଇଁ ମୁଁ ବହୁତ ମାନେ ମନ ଦୁଃଖରେ କାନ୍ଦୁଥିଲି, କାରଣ ମୁଁ ତା ଦେହରେ ଜୀବନ ନାହିଁ, ତାକୁ ବାଡ଼େଇବି କ'ଣ, ତ ମାନେ ଆକ୍ଚୁଆଲି ମୁଁ ଆମର ମାନେ ଆଉ ଗୋଟେ ଆଉ ଆକ୍ଚୁଆଲି ମୁଁ ଗୋଟେ ମାନେ ଜଣଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ ମୁଁ ବାଧ୍ୟ ହେଲି, ଏମିତି କିଛି ଗୋଟେ ବ୍ଲଗ୍ ତ ସେମିତି କିଛି ନାହିଁ, ଯାହା ଯେମିତି ସକାଳେ ସେମିତି କିଛି ରୋଷେଇ ନଥିଲା, ଆଉ ବାଧ୍ୟ ହେଲି କିଛି କହିବା ପାଇଁ, ଆଉ ମୋତେ ବାଧ୍ୟ ମାନେ ହେଲି ଏଇଥିପାଇଁ, ଯଦି ମୋର ମାନେ ମୋର କଥା କିଛି ଥାଆନ୍ତା ତ ଅଲଗା, ଆଉ ଯେହେତୁ ହଁ କ'ଣ କହୁଥିଲି, ସେ ମାନେ ଆକ୍ଚୁଆଲି ମୁଁ ସେଇ ଭାଇ ଜଣଙ୍କର ଭାଇ ବି ତ କହିବାକୁ ମୋତେ ପସନ୍ଦ ହେଉନି, ତାଙ୍କ ନାଁ ନେବାକୁ ବି ପସନ୍ଦ ହେଉନି, ମୁଁ ସ୍କ୍ରିନ୍ରେ ତାଙ୍କ କମେଣ୍ଟ ସବୁ ଦେଇଦେଇଛି, ଆପଣମାନେ ପଢ଼ନ୍ତୁ। ଆଉ ଆକ୍ଚୁଆଲି ମୋତେ କହିଥିଲେ ଠିକ୍ ଅଛି, କିଛି ମାନେ ମୁଁ ସେଗୁଡ଼ାକୁ ଇଗ୍ନୋର କରେ ସବୁ, ଆଉ ମୋ ପୁଅକୁ କହିଛି, ମୁଁ କହିଛି ମୋ ପୁଅକୁ
ତ ସେଗୁଡ଼ା ବରଦାସ୍ତର କାବିଲ ନୁହଁ, ଆଉ ବରଦାସ୍ତ ବି କରିହେବନି। ମୋତେ କହିଛି ଯେ ଏଇ ଭିଡ଼ିଓ କିଏ ଦେଖିବ, ଏଇଟା ବୁଢ଼ୀ ମାଙ୍କେଡ଼ି। ଆରେ ଭାଇ, ବୁଢ଼ୀ ମାଙ୍କେଡ଼ି ଦେଖିବାକୁ କିଏ କହୁଛି? ଏତେ ସାରା ହିରୋଇନ୍ ଅଛନ୍ତି, ୟଙ୍ଗ ହିରୋଇନ୍ ଅଛନ୍ତି, ତାଙ୍କୁ ଯାଇ ଦେଖ, ଏନ୍ଜୟ କର। ଆଉ ମୋ ଭିଡ଼ିଓ ଥୋଡ଼ି ନା ମୁଁ ଇନଭାଇଟ୍ କରିଛି ତୁମକୁ ଦେଖିବାକୁ, ଖାସ୍ ତୁମକୁ ମୁଁ ଥୋଡ଼ି ଇନଭାଇଟ୍ କରିଛି ଦେଖିବାକୁ, ତୁମେ ଦେଖୁଛ କାହିଁକି? ଅଯଥା ଦେଖୁଛ ତ ଦେଖୁଛ, ପୁଣି ଟାଇମ୍ ଦେଇକି କମେଣ୍ଟ ବି ଲେଖୁଛ, ଜାଣିପାରୁଛ ମୋତେ କ'ଣ ଦେଉଛ? ମୋତେ ୱାଚ୍ ଟାଇମ୍ ଦେଉଛ ପ୍ଲସ୍ ଭିୟୁଜ୍ ଦେଉଛ ମୋତେ, ହେଲା। ଆଉ ମୋର ତ ପ୍ରଫିଟ୍ ହେଉଛି। ଆଉ ରହିଲା ମୋ ପୁଅ କଥା, ଆକ୍ଚୁଆଲି ଥମ୍ନେଲ୍ରୁ ଯଦି ପାଠଶାଠ ପଢ଼ିଛ, ଥମ୍ନେଲ୍ରେ ଯାହା ଦେଇଛି ସେଇଥିରୁ ମାନେ ଯେମିତି କହନ୍ତିନି ଶହେ ହାଣ୍ଡିକି ଗୋଟେ ପାର, ମୁଁ ଥମ୍ନେଲ୍ରେ ଯେଉଁ ଯେତିକି ଲେଖିଛି ସେଥିରୁ ତୁମେ ବୁଝିପାରୁଥିବ। ଆକ୍ଚୁଆଲି ସୁନ୍ଦରତାଟା ମୁହଁରେ ନଥାଏ, ସୁନ୍ଦରତା ହୃଦୟରେ ଥାଏ। ଯଦି ସୁନ୍ଦର ହାର୍ଟ ହୋଇଥିବା ଦରକାର, ସେଇଟା ହିଁ ଆକ୍ଚୁଆଲି ସୁନ୍ଦର ମଣିଷ। ଆଉ ସେମିତି ସୁନ୍ଦର ହାର୍ଟ ତୁମ ପାଖରେ ଅଛି ବୋଲି ମୋତେ ବି କାହିଁ ଲାଗୁନି। ଆଉ ତୁମ ଭଳିଆ ଶହେଟା ପୁଅ, ଶହେଟା ସୁସ୍ଥ ପୁଅ ଅପେକ୍ଷା ମୋ ସାଇ ଭଳିଆ ଗୋଟେ ପୁଅ ଲକ୍ଷେ ଗୁଣାରେ ଭଲ। ହଁ, ମାନେ ଆହୁରି କିଛି ଖରାପ ଭାଷା ବି ମୋତେ କହିଛ, ଖରାପ ଭାଷା ମାନେ କ'ଣ, ମୋତେ ହେୟାର ଦେଖେଇଛ, ଯେଉଁଟାକି ମୋ ପାଖରେ ଭରପୁର ମାତ୍ରାରେ ଅଛି। ଆଉ ଯଦି ତୁମ ଘରେ ନାହିଁ କାହାକୁ, ତୁମ ଘରେ ଆଗେ ଆପ୍ଲାଏ କର ଏଇ ମାନେ ହେୟାରଟା, ସେଠି ମାନେ ହେୟାର ମାନେ ଶବ୍ଦଟା ସେଠି ଏକ୍ସପେରିମେଣ୍ଟ କର, ତୁମକୁ ଫାଇଦାମନ୍ଦ ହେବ। ଆଉ ମୋ ପାଖରେ ଭରପୁର ଅଛି, ଆଉ ସୋସିଆଲ ମିଡ଼ିଆରେ ବି ସମସ୍ତଙ୍କ ପାଖରେ ଅଛି। ତେଣୁକରି ଭାଇ, ତୁମ ହେୟାରଟାକୁ ତୁମ ପାଖରେ ରଖ, ଆମ ପାଖରେ ବହୁତ ପରିମାଣରେ ଅଛି। ଆଉ ମାନେ କ'ଣ ପାଇଁ ତୁମକୁ ତ କେହି ଡାକୁନାହାନ୍ତି, ଆସୁଛ କାହିଁ? ମାନେ ପୁଣି ଟାଇମ୍ ମାନେ ତୁମର ବରବାଦ କରି କମେଣ୍ଟ ଦେଉଛ କାହିଁକି କିଏ ଡାକୁଛି? ଆଉ ସାଇ ମାନେ କ'ଣ ଅପରିଷ୍କାର ଦେଖାଯାଉଛି, ଏମିତି ସବୁ କହିଛନ୍ତି। ମୁଁ ତ ଦେଇଦେଇଛି, ଆପଣମାନେ ପଢ଼ନ୍ତୁ। ଆଉ ତୁମେ ପରିଷ୍କାର ଲୋକଙ୍କ କଥା ଯାଅ, ୟୁଟ୍ୟୁବରେ ବହୁତ ପରିଷ୍କାର ଲୋକ ମିଳିବେ। ଆଉ ରହିଲା ମାନେ ଦେଖନ୍ତୁ, ମୁଁ ସେଇଠି ଭିଡ଼ିଓ କରିଥିଲି, ସେ ଗୀତ ବାଜୁଥିଲା, ତ ମୁଁ ପଳେଇ ଆସିଲି ବାଧ୍ୟ ହୋଇକି ଟିକିଏ ଛାତ ଉପରକୁ। ଆଉ ଯେଉଁ ଭାଇ କହିଛନ୍ତି କି ଏମିତି ଯେ ଏସବୁ ଖରାପ କମେଣ୍ଟ ଦେଇଛ, ଗୋଟେ ଜଣେ ଦେଇଛନ୍ତି, ବେଶୀ ନାହିଁ, ଜଣେ ହିଁ ଦେଇଛନ୍ତି। ତ ମାନେ ଆମେ ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରୁଛୁ, ଆମ ସାହସକୁ ତୁମେ କମ୍ପେୟାର କର ତୁମ ନିଜ ସହିତ। ତୁମେ ତୁମ ଡିପିରେ ତୁମ ପିକ୍ଚର ରଖିବା ବି ତୁମ ସାହସ ନାହିଁ, କାଳେ ତୁମକୁ ଲୋକ ଚିହ୍ନିଦେବେ, ତୁମେ ଏମିତିଆ କମେଣ୍ଟ ଦେଉଛ, ତୁମ ମାନେ ବିଷୟରେ ଜାଣିଦେବେ, ତ ତୁମର ସେ ସସାହସ ନାହିଁ। ଆମେ ସାହସର ସହିତ ଭିଡ଼ିଓ ପୋଷ୍ଟ କରୁଛୁ। ଆଉ ରହିଲା ବ୍ୟାଡ଼ କମେଣ୍ଟର କଥା, ବହୁତ କଷ୍ଟରେ ଆମେ ଭିଡ଼ିଓ କରୁଛୁ ଛୁଆକୁ ଧରି, ସମସ୍ତେ କଷ୍ଟ କରୁଛନ୍ତି, ସବୁ ୟୁଟ୍ୟୁବର, ମୁଁ ବୋଲିକି ନୁହଁ, ସମସ୍ତେ କଷ୍ଟ କରୁଛନ୍ତି। କିନ୍ତୁ ମୋ ପାଇଁ ଟିକିଏ କଷ୍ଟଟା ଟିକିଏ ବହୁତ ହୋଇଯାଉଛି, କାରଣ ମୋର ଘରଧନ୍ଦା ଛାଡ଼ିକି ଏମିତି ଗୋଟେ ମାନେ ଛୁଆ ସାଙ୍ଗରେ ଦିନ କାଟିବା ଆଉ ଭିଡ଼ିଓ କରିବା ସତରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତାପରେ ମୁଁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକିନା ସାଇ ପାଇଁ, ଆଉ ନାଇଁ ସାଇ ବିଷୟରେ ସମସ୍ତେ ଜାଣନ୍ତୁ, ଆଉ ତାକୁ ଗୋଟେ ମାନେ ତାର ମାନେ ତାକୁ ଗୋଟେ ମାନେ ତା ବିଷୟରେ ସମସ୍ତେ ଜାଣିବା ଦରକାର। ଏମିତିକି ମୋତେ ଜଣେ ଭାଇ ପଚାରିଥିଲେ, କି ଗୋଟେ ଜଣେ ସିଷ୍ଟର ପଚାରିଥିଲେ ଯେ ଦିଦି ଆଉ କେମିତି କ'ଣ ସାଇର ପିଲାଦିନ କେମିତି କ'ଣ ଥିଲା, ଆଉ କେମିତି କ'ଣ ତାର ସବୁ ଲକ୍ଷଣ ଥିଲା, ପ୍ଲିଜ୍ ମୋତେ କୁହ। ମୋର ବି ଗୋଟେ ଏମିତି ପୁଅ ନା ଝିଅ କ'ଣ ତାଙ୍କର ଗୋଟେ ଅଛି, ଏମିତି ପ୍ରୋବ୍ଲେମ୍ ତାର ସବୁ ଅଛି। ମୁଁ ତାଙ୍କ ସହିତ ସେୟାର କରିଥିଲି, ମୋତେ ଖୁସି ଲାଗିଲା, ଯାହା ହଉ ମାନେ କାହାର ହେଲ୍ପରେ ମୁଁ ଆସିପାରୁଛି। ତୁମ ପାଇଁ ମୁଁ ଭିଡ଼ିଓ ବନାଉନି, ତୁମେ ଆରାମସେରେ ଦେଖିପାରିବନି ଭିଡ଼ିଓ, ଦେଖିବା ଦରକାର ନାହିଁ, ପୁରା ମାନେ ତୁମେ ସ୍କିପ୍ କରିଦେଇପାରିବ, ଅପସନ୍ ଅଛି ସ୍କିପ୍ କରିଦେଇ ପଳାଅ। ମୁଁ ବାଧ୍ୟ କରୁନି ତୁମକୁ ଭିଡ଼ିଓ ଦେଖିବାକୁ, ଯାହାକୁ ଦରକାର ଆଉ ମୋତେ ଲାଗୁଛି ଯାହାକୁ ହେଲ୍ପଫୁଲ୍ ହେବ ସେ ନିହାତି ଦେଖନ୍ତୁ। ଆଉ ମୁଁ ସେମାନଙ୍କ ପାଇଁ ବନାଉଛି, ମୋତେ ଯିଏ ଭଲ ପାଉଛନ୍ତି ମୁଁ ସେମାନଙ୍କ ପାଇଁ ବନାଉଛି, ଆଉ ତୁମ ଭଳିଆ ହେଟର୍ସମାନଙ୍କ ପାଇଁ ମୁଁ ବନେଇବାକୁ ଚାହୁଁନି, କି ତୁମ ଭଳିଆ ମାନେ କମେଣ୍ଟର୍ସ ଆସିକି ଏମିତି କମେଣ୍ଟ ଦେବେ, ସେଥିପାଇଁ ମୁଁ କମେଣ୍ଟ ବକ୍ସରେ ତୁମ ପାଇଁ ସ୍ଥାନ ନାହିଁ। ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛ, ଆଉ ଆକ୍ଚୁଆଲି ସତ କଥା କହିବି ମାନେ ମୁଁ ଜାଣିଛି ମୋ ପୁଅଟା କ'ଣ, ସମାଜ ଆଖିରେ ସେ ଅସୁନ୍ଦର ହୋଇପାରେ, ଏଇଟା ମାନେ ମୁଁ ହୃଦୟରୁ କହୁଛି, ସମାଜ ଆଖିରେ ମୋ ପୁଅ ଅସୁନ୍ଦର ହୋଇପାରେ, କିନ୍ତୁ ମାନେ ମୋ ଆଖିରେ ସେ ହିରୋ।
ଆଉ ଯେଉଁମାନେ ବି ତାକୁ ମାନେ ଭଲ ପାଇବା ସ୍ନେହ ଦେଉଛ, ମୁଁ ଜାଣିଛି ସମସ୍ତେ ନେଖୁଛନ୍ତି ନାଇସ୍ ଆଉ ସାଇ ଗଡ଼୍ ବ୍ଲେସ୍ ୟୁ ଆଉ କି ସାଇ ମାନେ କ୍ୟୁଟ୍ ସମସ୍ତେ ଲେଖୁଛନ୍ତି, ମୁଁ ଜାଣିଛି ମୋର କ'ଣ, କିନ୍ତୁ ତାଙ୍କ ହୃଦୟ ସେତିକି ସୁନ୍ଦର ଯେ ସାଇ କେତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ବିଶ୍ୱାସ କରିବେନି ମୋତେ, ମୁଁ କହିଲା ବେଳକୁ ମୁଁ ଆଖି ଛଳ ଛଳି ଯାଉଛି। ଆପଣମାନଙ୍କ ଏଇ ଟିକେ ଟିକେ କଥା ମୋତେ କେତେ ମାନେ ମାନେ ଏତେ ମୋ ହୃଦୟକୁ ଆହୁରି ମାନେ ସାହସ ଯୋଗାଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କର ଏଇ ମାନେ ଭଲ ପାଇବା, ଯେତିକି ବି ମୋ ସାଇକି ଭଲ ପାଇବା ଦେଉଛ ମୋତେ ବହୁତ ଭଲ ଲାଗୁଛି, କାରଣ ମାନେ ମୁଁ ଜାଣିଛି ମୁଁ କ'ଣ, ତେଣୁ କରିକି ମୋତେ ଯଦି ମାନେ ମୋ ଦରକାରଠୁ ଅଧିକା ଜିନିଷ ମିଳୁଛି ନା ତ ମୋତେ ନିହାତି ଖୁସି ମିଳିବ। ଆଉ ମୋ ଆଖିରେ ତେଣୁ ସବୁବେଳେ ସାଇ ହିରୋ ହିଁ ରହିବ, ଆଉ ଖାଲି ହିରୋ ନୁହଁ ସେ ସବୁ ଗୁଣରେ ପରିପୂର୍ଣ୍ଣ। ଆଉ ମୁଁ ଜାଣିନି ଭଗବାନ ତା ପାଟି କେବେ ଖୋଲିବେ କି ନ ଖୋଲିବେ, ସେଥିପାଇଁ ମୁଁ କେବେ ମୋ କର୍ତ୍ତବ୍ୟ କରିଚାଲିଛି, ସେଥିପାଇଁ ମୁଁ କେବେ ବି ବ୍ୟସ୍ତ ନାହିଁ। ବ୍ୟସ୍ତ ମା' ମନ ତ ବ୍ୟସ୍ତ ହେବ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି, ଆଉ ଆଗକୁ ଦେଖାଯାଉ କ'ଣ ହେଉଛି, କିନ୍ତୁ ତାପରେ ବି ମୁଁ ଏତିକି କହିବି ମାନେ ବହୁତ ଭଲ ସାଇ, ସାଇ ହୃଦୟ ଭଲ, ସାଇ ମନ ଭଲ, ସାଇ ବହୁତ ଭଲ। ଆଉ ଏ ଭିଡ଼ିଓଟି ଆଗେ ତୁ ହିଁ ଦେଖିବୁ, ଆଗେ ମୋ ଭିଡ଼ିଓଟିକୁ ତୁ ହିଁ ଦେଖିବୁ, ଯଦି ତୁ ମୋତେ ସବସ୍କ୍ରାଇବ୍ କରିଛୁ ତ ନୋଟିଫିକେସନ୍ ଯିବ ଦେଖିବୁ, ଯଦି ସବସ୍କ୍ରାଇବ୍ ନ କରିଛୁ ମୁଁ ଭାବୁଛି ସବସ୍କ୍ରାଇବ୍ କରିନୁ, ଯଦି ଠିକ୍ ଅଛି ଯଦି ସବସ୍କ୍ରାଇବ୍ ନ କରିଛୁ ତାହେଲେ ତୁ ସର୍ଚ୍ଚ କରିକି ହିଁ ଦେଖିବୁ, ଆଇ ଏମ୍ ସିଓର ତୁ ସର୍ଚ୍ଚ କରିକି ହିଁ ଦେଖିବୁ ହେଲା। ଆଉ ରହିଲା ଆଉ ତ ଉପରବାଲାଙ୍କ ହାତରେ ଛାଡ଼ିଦେଲି, ଆଉ ମୋତେ ଲାଗୁଛି ତୁ ବହୁତ ଜଲ୍ଦି ବୁଝିଯିବୁ, ଆଉ ଆଉ ମୋତେ ଯିଏ ସାରା ସମସ୍ତେ ଭଲ ପାଇବା ଦେଉଛନ୍ତି ତାଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି, ଛୋଟ ହଉ ବଡ଼ ହଉ ମୋ ହୃଦୟରୁ ପ୍ରଣାମ ସମସ୍ତଙ୍କୁ, ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯିଏ ନୂଆ ନୂଆ ଯୋଡ଼ି ହେଉଛନ୍ତି ସିଏ ବି ଦେଉଛନ୍ତି, ଯେଉଁ ଭାଇ ଭଉଣୀ ନୂଆ ନୂଆ ଯୋଡ଼ି ହେଉଛନ୍ତି ତାଙ୍କୁ ମୋ ହୃଦୟରୁ ପ୍ରଣାମ, ଆଉ ମୋତେ ଏତେ ସାରା ସପୋର୍ଟ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ରହିଲା କ'ଣ କହିଲେ ମାନେ ୟୁଟ୍ୟୁବ୍ଟା ଏତେ ମାନେ ଶସ୍ତା ଜିନିଷ ନୁହେଁ, ଆଉ ଯିଏ ନାହିଁ ଆସିଲା ସିଏ ସାଙ୍ଗେ ସାଙ୍ଗେ ଏତେ ପୁରା ଭ୍ୟୁଜ୍ ବଢ଼େଇଦେବ କି ମାନେ ଗୋଟେ ବଡ଼ ୟୁଟ୍ୟୁବର ହେଇଛ, ସେ କଥା କେବେ ମୁଣ୍ଡରୁ ବାହାର କରିଦିଅନ୍ତୁ, ସବୁ କଥାର ଗୋଟେ ଟାଇମ୍ ଥାଏ। ଆମେ ଆମର କର୍ମ କରିଚାଲିବା, ଫଳ ଭଗବାନ ନିଶ୍ଚୟ ନିଶ୍ଚୟ ଦେବେ, ଆଉ ନିହାତି ସମସ୍ତେ ଦିନେ ଦିନେ ସଫଳତା ପାଇବେ। ତେଣୁକରି ଯିଏ ବି ମାନେ ଛୋଟରୁ ଆରମ୍ଭ ହୋଇଛନ୍ତି କମ୍ କମ୍ ଭ୍ୟୁଜ୍ରୁ ଆସୁଛି, କେହି ବି ଡିମୋଟିଭେଟ୍ ହୁଅନ୍ତୁନି, ସମସ୍ତେ ପୁରା କଣ୍ଟିନ୍ୟୁ ଭିଡ଼ିଓ ପକାଇ ଚାଲନ୍ତୁ, ସଫଳତା ନିଶ୍ଚିତ ପାଇବେ। ଆଉ ଏଇଭଳିଆ କମେଣ୍ଟ କରୁଥିବା ଲୋକମାନେ, ହଁ ଆଉ ଗୋଟେ କଥା ଭୁଲିଗଲି, ଆଜି ବି ମୁଁ ଦେଖୁଥିଲି ଜଣଙ୍କ ଚ୍ୟାନେଲରେ ଯାଇକି ଗୋଟେ ଝିଅ, ତାଙ୍କ ନାଁଟା ମନେ ପଡ଼ୁନି, ମୁଁ ତାଙ୍କ ଚ୍ୟାନେଲ ଦେଖେ ଭିଡ଼ିଓ ଦେଖେ, ମୁଁ ତାଙ୍କ ନାଁଟା ମନେ ପଡ଼ୁନି, ସେଇ ପ୍ରିୟା କି କ'ଣ ଏମିତି ବୋଧେ, କାରଣ ସେଇ ନାଁର ଦୁଇ ଜଣ ତିନି ଜଣ ଖଣ୍ଡେ ଅଛନ୍ତି, ମୋର ମନେ ପଡ଼ୁନି, ପ୍ରିୟା ବୋଧେ, ତାଙ୍କ ଯାଇକି ଭିଡ଼ିଓ ଦେଖୁଥିଲେ, ତାଙ୍କୁ ବି ଏମିତି ଖରାପ କମେଣ୍ଟ ଦେଇଛନ୍ତି, ଧମକ ଦେଉଛନ୍ତି ଭିଡ଼ିଓ ବନ୍ଦ କରିଦିଅ, ତ ବିଲକୁଲ ବି କିଛି ଶୁଣନି, ତ ମୁଁ ତାଙ୍କୁ ବି କମେଣ୍ଟ କରିଛି କିଛି ବିଲକୁଲ ଶୁଣନି, ତମେ ତମ କାମ କରିଚାଲ, ସମସ୍ତେ ସେମିତି କହିବେ, ଆଉ କେତେ ଅବଷ୍ଟାକଲ୍ ଆସିବ ଚାଲୁଥିବା ରାସ୍ତାରେ, ସବୁକୁ ଆଡ଼େଇକି ଆମକୁ ଲକ୍ଷ୍ୟରେ ପହଞ୍ଚିବାର ଅଛି। ଆଉ ଏଇମାନଙ୍କୁ ତ ବିଲକୁଲ ବି ପାସଙ୍ଗରେ ପକାଇବା ଦରକାର ନାହିଁ, ମୁଁ କହୁଛି ମାନେ ଯିଏ ମାନେ ଛୋଟ ଛୁଆଙ୍କୁ ଛାଡ଼ୁନାହାନ୍ତି ସେ କେଉଁ ଧରଣର ହେଇଥିବ ଏଇଥିରେ ଆପଣମାନେ ଜାଣିପାରୁଥିବେ, ଏଇଥିରୁ ଆପଣମାନେ ଜାଣିପାରୁଥିବେ। ବହୁତ ଲୋକ ଅଛନ୍ତି ଏମିତିଆ ପିଲାମାନଙ୍କୁ ମାନେ ନେଇକିନା କିଛି କରୁଛନ୍ତି, ମାନେ ସେମାନେ ପୁଣି ମାନେ ହାଇଫାଇ କେଉଁ ଏଜୁକେଟେଡ୍ ମାନେ ସର୍ବଗୁଣ ସମ୍ପନ୍ନ ଲୋକ, ମାନେ ସେମାନଙ୍କ ପାଖରେ ଏତେ ବି ଇଗୋ ଆଟିଚ୍ୟୁଡ଼୍ ନାହିଁ। ଏଇ ଅଭଦ୍ର ଲୋକ ଆସି ଯେଉଁ କମେଣ୍ଟ କରୁଛନ୍ତି ନା ଏଇ ଛୁଆକୁ ନେଇ, ଭଗବାନ ମାଫ୍ କରନ୍ତୁ, ଆଉ କିଛି ନାହିଁ। ଆଉ ଭାବୁଛି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିହାତି, ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ଦବେଇବେ, କାହିଁକିନା ମୋର ମାନେ ଯେତିକ ମୁଁ ଦେଖୁଛି ମାନେ ନୋଟିଫିକେସନ୍ରୁ ବେଶୀ ଭ୍ୟୁଜ୍ ଯାଉନି, କାରଣ ନୋଟିଫିକେସନ୍ ହିଁ ଯାଉନି, ଆଉ ମାନେ ଯେତିକ ମାନେ ରେକମେଣ୍ଡେସନ୍ରୁ ଯାଉଛି ୟୁଟ୍ୟୁବ୍ ମାନେ
ଯାହା ଯାହା କତିକି ପଠାଉଛି ସେଥିରୁ ଯେତିକି ଭ୍ୟୁଜ୍ ସବୁ ଆସୁଛି, କିନ୍ତୁ ୟୁଟ୍ୟୁବ୍ ମାନେ ନୋଟିଫିକେସନ୍ରୁ କମ୍ ଆସୁଛି। କାରଣ ଆକ୍ଚୁଆଲି ଯେଉଁ ବେଲ୍ ବଟନ୍ଟା ଆମେ ନ ଦେଉଛେ, ଆମେ ଯେଉଁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରୁନେ, ତ ମାନେ ହେଡ଼େ ମୁଁ ବି କେତେଟା ମାନେ ଏମିତି କରିନି, ମୁଁ ବି ଜାଣିପାରୁନି। ତ ମୁଁ ବି ଯାହାକୁ ଯାହାକୁ ସବସ୍କ୍ରାଇବ୍ କରୁଛି, ମୁଁ ମାନେ ଜଣ ଜଣଙ୍କର ବି ବେଲ୍ ମାନେ ଆଇକନ୍ ଦବେଇନି, ମୁଁ ଜାଣିନଥିଲି ଫାର୍ଷ୍ଟ ଫାର୍ଷ୍ଟ। ତାପରେ କିନ୍ତୁ ବେଲ୍ ଆଇକନ୍ଟା ନିହାତି ଦବେଇବା ଦରକାର, ଆଉ ମୋତେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ସେୟାର କମେଣ୍ଟ ବି କରିବେ। ଆଉ ଆଉ କ'ଣ ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଏବେ ପାଇଁ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଆଇ ଲଭ୍ ୟୁ।